ସୁନ୍ଦର ହସ୍ତାକ୍ଷର। ତମ ହାତ ଲେଖା ପାଇଁ କୌଣସି ଦିଦି ସାର୍ କହିନାହାନ୍ତି କି ଭଲ ଲେଖୁଛ ବୋଲି? କହିଛନ୍ତି? ଆମର ପ୍ରାଇମେରୀ ୱାନ୍ରୁ ଆମେ ପଢ଼ୁଥିଲୁ। ଆମର ଯିଏ ବଡ଼ ଗୁରୁ, ସେ କହିଲେ ବଡ଼ର ଆମକୁ ସୌରଜଗତ ଚିତ୍ର କରିବ। ଏଇଟା ଆମ ଗୁରୁମା ଚିତ୍ର କରିଦେଲେ। ଆମେ ଚିତ୍ର ଠିକରେ କରିପାରିନଥିଲୁ, ବାକି ଚିତ୍ର ଆମ ହାତ କରିଦେଲେ। ଆମେ ଏଇଟା ନିଦାନ ଗଛ କୋଉ, ବାୟୁମଣ୍ଡଳ ଚିତ୍ର କର, କୋଉ ଚିତ୍ର କର, ଆମେ ସେଇଟା ସବୁ କରିଦେଲୁ। ବାহ! ଏଇଟା ଆମେ ସୌରଜଗତ ଆମର ବାହାରେ ଲାଗିଛି, ଏଟାକୁ ସମସ୍ତେ ଚିରି ସାରିଲଣି, ବାକି କାହାର ଗୋଟେ ବି ଗ୍ରହର ନାମ ବି ମିଳିବନି। ଆମର ଏଇଟା ସୌରଜଗତ ପଡିବ, ତେଣୁକରି ସୌରଜଗତ ଉପରେ ଖାଲି ସୌର ଯୁଗ, ସୌର ଜଗତ ଜୀବନ ମାନେ କୋଉଟା, କୋଉ ଗ୍ରହର ଅଧିକ ଦୂରତା କେତେ, କାହାର କେତେଟା ଗ୍ରହ, କିଏ କେତେ ଦିନରେ ପରିକ୍ରମଣ, କାହାର ସମୟ କେତେ। ପରିକ୍ରମା। ଆମର ସିଆରସି ସାର୍ ଆସିଲେ, ସାର୍ ଆମ ଆମ ଗୁରୁମା, ଆମ ଦିଦି, ସେ ବାହାରକୁ ପୁରା ମତେ ଆଉ ଗୁଡୁ ଆଉ କାଳୁ, ଆମେ ତିନି ଜଣ, ଜଣେ ସୂର୍ଯ୍ୟ, ଜଣେ ଚନ୍ଦ୍ର, ଜଣେ ପୃଥିବୀ, ସେମିତି ଚିତ୍ର କନା ବୁଝେଇଲେନି, କିନ୍ତୁ ଆମକି ପୃଥିବୀ ଗ୍ରହ କନା ଆମକୁ ବୁଝେଇଲେ। ଆମେ ହେଇଠି ସବୁ ବୁଝିଲୁ। ପରିକ୍ରମଣ କାହାକୁ କହିବା, ଆବର୍ତ୍ତନ କାହାକୁ କହିବା, ସୂର୍ଯ୍ୟ ଗୋଟେ ନକ୍ଷତ୍ର କି ଆଲୋକ ପିଣ୍ଡ କି ଉଜ୍ଜଳ ପିଣ୍ଡ, ଆମେ ଏଟା ବୁଝିପାରନ୍ତି, କିନ୍ତୁ ଆମ ଦିଦି କହିଦେଲେ ଇଏ ଗୋଟେ ଯିବ, ଇଂଲିଶ ଯିବ। ଆମେ ଏଇନା ହେଇ ପାଠଟା କଣ ପଢିଲୁ, ଜୀବ ନିର୍ଜୀବ। ସେଟା ଆମର ଏଇଟା ପୃଥିବୀ ଜୀବ ନିର୍ଜୀବ ଥିଲା, ସେଇଟା ଆମର ଏଇଟା ଜୀବ ଜୀବ ନିର୍ଜୀବ। ଆଲୋକ କେତେ ବାଟରେ କେତିକି ବାଟ ଯିବ, ସେଇଟା ଏଇନା ଆମର କହୁଛି। ଏଇନା ଖରାପ ସମୟ, ତାପରେ ଆଗକୁ ଭଲ ସମୟ। ଏବେ ତମକୁ ଲାଗିବ, ହା, ଖାଲି ଏଠି ପଢଉଛନ୍ତି, ଏତେ ମାରୁଛନ୍ତି, ଏଇ ସ୍କୁଲ କେତେ। ସିଏ ଯେତେବେଳେ ଯିବ, ତମେ ସେଠି ଏନ୍ଜୟ କରିବ। କିନ୍ତୁ ଯୋଉମାନେ ପଢିନାହାନ୍ତି ପାଠ, ହେଇଠି ସେମାନଙ୍କର ଖାଲି ଟେନସନ ହଉଥିବ, ଇ ମା, ମନେ ରହୁନି, ଏରା କିଛି ବୁଝିପାରୁନି। ହେଲା, ବୁଝିହେଲା? ହେଠି ତମେ ପୁରା ଡେଇଁ କୁଦିକି ବି ତମ ପାଠ ଖାଲି ବହିଆଡ଼େ ଦେଲ, ଏଇଟା ଏଇଟା ତ ପଢିଛୁ, ହେଇଯିବ। ବୁଝିପାରିଲ?